ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ବଡ଼ ବୋହୂ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଭୈରବୀ ଦେବୀ ଭୂମିକୁ ମାରିବା ପାଇଁ ଲୋକ ଲଗାଇଥାନ୍ତି ଓ ସେ ଲୋକମାନେ ଭୂମିକୁ ଧରି ଦେଇଥାନ୍ତି। ସେତେବେଳେ ଭୈରବୀ ଦେବୀ ସେ ଲୋକମାନଙ୍କୁ କହନ୍ତି, "ଶୁଣ, ତମେମାନେ ୟାର କିଛି ଗୋଟାଏ ବ୍ୟବସ୍ଥା କର। ୟାକୁ ମାରିଦିଅ କି ଜାଳିଦିଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ସେପଟେ ଗଣପତିଙ୍କ ବିସର୍ଜନ ହେବା ପୂର୍ବରୁ ୟା କାମଟା ଯେମିତି ସରିବା ଦରକାର।" ଆରପଟେ ଆକାଶ ଗଣେଶ ବିସର୍ଜନରେ ଭୂମିକୁ ଖୋଜୁଥାନ୍ତି, ଡାକୁଥାନ୍ତି, "ଭୂମି, ତମେ କୋଉଠି ଅଛ ଭୂମି?" ତାପରେ ଭୂମି ଭୈରବୀ ଦେବୀଙ୍କୁ କହନ୍ତି, "ପିସିମା, ତମେ ଏମିତି କେମିତି କରିପାରୁଛ?" ତାପରେ ଭୈରବୀ ଦେବୀ କହନ୍ତି, "ଆରେ, ମୁଁ ଏ ଦୋକାନ ପାଇଁ ମୋ ଝିଅର ହୃଦୟ ଭାଙ୍ଗିଦେଲି, ଆଉ ତୁ ମୋର କିଏ ବା? ତତେ ତ ମୁଁ କେବେ ବି ନିଜର ବୋଲି ଭାବିନି।" ଏତିକି କହି ଭୈରବୀ ଦେବୀ ସେ ଲୋକମାନଙ୍କୁ କହନ୍ତି, "ମୁଁ ଚାଲିଲି, ୟା କାମଟା ଜଲ୍ଦି ସାରିଦିଅ।" ତାପରେ ଭୈରବୀ ଦେବୀ ସେଠାରୁ ଚାଲି ଯାଉଥାନ୍ତି ଓ ଭୂମି କହନ୍ତି, "ପିସିମା, ପିସିମା, ମୋତେ ଛାଡ଼ିକି ଯାଅନି।" ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଭୈରବୀ ଦେବୀଙ୍କର ଏମିତି କରିବା କ'ଣ ଠିକ୍ ହେଲା?